ଦିନେ 10 ଡିସିମିଲ୍ ପୈତୃକ ଜମି ତାଙ୍କୁ ଦେଖାଇଥିଲା ଜୀବିକାର ରାହା। ସେଥିରେ 50 ଟଙ୍କାର ବାଇଗଣ ଚାରା ଲଗାଇ ଆରମ୍ଭ କରିଥିଲେ କୃଷି ଜୀବିକା। ଚାଷ ପ୍ରତି ଆଗ୍ରହ ଆଜି ତାଙ୍କୁ ସଫଳ ଚାଷୀର ପରିଚୟ ଦେଇଛି। କୃଷିର ଆୟରେ 2 ଏକର ଜମି କିଣିବା ସହିତ 20 ଏକର ଜମିରେ ଚାଷକୁ ସମ୍ପ୍ରସାରଣ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମଣ୍ଡା ବ୍ଲକ ରେଙ୍ଗସାପାଲି ଗାଁର 38 ବର୍ଷ ବୟସର ଚାଷୀ ଚୂଡ଼ାମଣି ବେହେରା। ଆର୍ଥିକ ଅବସ୍ଥା ଭଲ ନଥିବାରୁ ସପ୍ତମ ଶ୍ରେଣୀରୁ ପଢ଼ା ଛାଡ଼ିଥିବା ଚୂଡ଼ାମଣି ଏବେ 20 ଏକର ଜମିରେ ଫଳ ପନିପରିବା ଓ ତୁଳା ଚାଷ କରି ବାର୍ଷିକ 25 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଆଖପାଖର କିଛି କୃଷି ଶ୍ରମିକଙ୍କୁ ଦେଇଛନ୍ତି ନିଯୁକ୍ତି। ଚୂଡ଼ାମଣି କହନ୍ତି ସେ 50 ଟଙ୍କାର ବାଇଗଣ ଚାରାରୁ ଆରମ୍ଭ କରିଥିଲେ ଭାଗ୍ୟ। ସେଥିରୁ ମିଳିଥିବା ଆୟ ପରବର୍ତ୍ତୀ ଜୀବନକୁ କରିଆସିଛି ପ୍ରଭାବିତ। ଏବେ ଚାଷରୁ ବାର୍ଷିକ 25 ଲକ୍ଷ ଆୟ କରୁଥିବା କହନ୍ତି ଚୂଡ଼ାମଣି। ମୁଁ ତ ଛୋଟ ବେଳୁ ପାଠ ପଢ଼ୁଥିଲି ସାର୍, ସପ୍ତମ ମୋତେ ପଢ଼ିଲି ଆଉ ନେଇ ପଢ଼ିଥିଲା। ତାପରେ 2-3 ବର୍ଷ ସେମିତି ବେକାର ବୁଲିଲି। ତାପରେ ମୁଁ ଅଲଗା ଲୋକର ପାଖରେ ଯିବାର କାମ କଲି, ଲି ଚାଷ କାମ କଲି, ଶିଖିଲି। ତାପରେ ମୁଇଁ ନିଜେ ଚାଷ ଆରମ୍ଭ କରିବାର ଲାଗି ମୁଇଁ 50 ଟଙ୍କାରେ ବାଇଗଣ ଚାରା କିଣିକରି ମୁଇଁ ନିଜେ ଚାଷ କଲି ଆରୁ ସେଦିନଠାରୁ ମୁଇଁ ଚାଷ କରି ଆସୁଛେ। ତାପରେ କଲା ପରେ ଯାହା ଇନକମ୍ ଆସିଲା ବାଇଗଣରୁ ମୁଇଁ ଫାର୍ଷ୍ଟ କିରୋସିନ ପମ୍ପଟେ କିଣିଲି, ତାପରେ ଡିଜେଲ ପମ୍ପ ଆଣିଲି, ତାପରେ ବୋରୱେଲ କଲୁ ଆଉ ଚାଷ କରି ଚାଲିଛୁ। ରେଙ୍ଗସାପାଲିର ଚୂଡ଼ାମଣି ବେହେରା ଆଜି ଜଣେ ବଡ଼ ଓ ସଫଳ ଚାଷୀ। ପର ଜମିରେ ଦିନେ ମୂଲ ଲାଗୁଥିବା ଚୂଡ଼ାମଣି ନିଜର ଶ୍ରମ ଓ ନିଷ୍ଠା ପାଇଁ ଆଜି ପାଲଟିଛନ୍ତି ନିଯୁକ୍ତିଦାତା। କୋବି, ଟମାଟୋ, ଝୁଡ଼ୁଙ୍ଗ, ବାଇଗଣ, ଲଙ୍କା ଓ ପିଆଜ ସହିତ କିଛି ଜମିରେ ତାଙ୍କର ରହିଛି ତୁଳା ଚାଷ। ଏହାର ଦେଖାରେଖା ସେ ନିଜେ କରିବା ସହିତ କିଛି ଶ୍ରମିକଙ୍କୁ କରିଛନ୍ତି ନିୟୋଜନ। ନିଜ ଉଚ୍ଚତାର କଦଳୀକାନ୍ଦି ପକାଇ ସେ 2-2 ଥର ଉଦ୍ୟାନ ମିଶନ ପକ୍ଷରୁ ପାଇଛନ୍ତି ଶ୍ରେଷ୍ଠ କୃଷକ ସମ୍ମାନ। ଏବେ ଚୂଡ଼ାମଣି 14 ଏକର ଜମିରେ କଦଳୀ ଚାଷ କରିବା ସହିତ ଫୁଲକୋବି, ବନ୍ଧାକୋବି, ଗଣ୍ଠି କୋବି ଓ କଲରା, କାକୁଡ଼ି ଚାଷ କରିଛନ୍ତି। ଲକ୍ଷାଧିକ ଟଙ୍କା ବ୍ୟୟ କରି ସେ ଜମିରେ ଖୋଳିଛନ୍ତି ବୋରିଂ। ଚୂଡ଼ାମଣିଙ୍କ ଚାଷ କ୍ଷେତ୍ର ଆମକୁ ବର୍ଷସାରା କାମ ଓ ତାଜା ପରିବା ଯୋଗାଉଥିବା କହିଛନ୍ତି ଜଣେ କ୍ରେତା ଓ ନିୟୋଜିତ ଜଣେ କୃଷି ଶ୍ରମିକ। ଏଇଟା ଭୋଜି ଅର୍ଡ଼ର କରବାର ଅଛି, କୋବି ଭାଜରା ନେବାର ଲାଗି ଆଇଛୁ ଆମେ। ହଏ ସବୁ କିଛି ମରିଚ ମୁରାଜ ବି ମିଲ୍ସି, ବାଇଗନ୍ ବି କରିଛନ୍, ଟିକେ କମ୍ ରେଟ୍ ନା ମିଲ୍ସି, ହେଥିଲାଗି ତାଙ୍କର ଫାର୍ମ ହାଉସ୍କେ ଆଇଛୁ ଆରୁ। ଭଲଟା ମିଲ୍ସି ବୋଲି ତ ଆଇଛୁ। ହଏ ନା ଆମର ତ କିଛି ନେଲେ ପୁଣି 50 ବର୍ଷ ଖଣ୍ଡେ ହେଇଗଲା ନା ଚାଷ କରି ଆସୁଛୁ। ସବୁ ପ୍ରତି ବେଲେ ନିକେନୁ କଦଳୀ, ମରିଚ, ଆମର ବାଇଗନ୍, କଇରା, କୋବି, ମରିଚ, ସବୁ ଲେସୁନ, ପିଆଜ, ସବୁ ପ୍ରତ୍ୟେକ ଜିନିଷ କରାହଉଛି ଆଉ। ପଇସା ଠିକ୍ ବିଷୟରେ ମିଳୁଛି, ପଇସା ଠିକ୍ ବିଷୟରେ ମିଳା ହେଉଛି। କର୍ମ ବଳରେ ଚୂଡ଼ାମଣି ନିଜର ଅଭାବୀ ସଂସାରର ଚିତ୍ର ଓ ଚରିତ୍ର ବଦଳାଇ ଦେଇଛନ୍ତି। ଆଜି ସେ ନିଜ ଅଞ୍ଚଳର ଜଣେ ଆଗୁଆ ଚାଷୀ ସାଙ୍ଗକୁ ନିଜ ଗାଁର ସବୁଠୁ ଅଧିକ ଆୟକାରୀ ବ୍ୟକ୍ତି ଭାବେ ପାଇଛନ୍ତି ସ୍ୱତନ୍ତ୍ର ସ୍ୱୀକୃତି। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।